ହ୍ୟାଲୋ ହାଏ ନମସ୍କାର, ମୁଁ ଲିପି ମମତା କିଚେନ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା ସେ ରେସିପି କ'ଣ। ମମି, କ'ଣ ବନଉଛ? ଆଜି ସିଝା ମଣ୍ଡା ବନଉଛି ଆଉ। ଚାଲ ସିଝା ମଣ୍ଡା। ସିଝା ମଣ୍ଡା ବନେଇବା ପାଇଁ ତାର ପୁର ପ୍ରସ୍ତୁତ କରିବାକୁ ପଡ଼ିବ ପ୍ରଥମେ ପୁର। ଚାଲ, ତ ଚାଲନ୍ତୁ ସିଝା ମଣ୍ଡା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଆପଣଙ୍କୁ କହିବି। ଚାଲନ୍ତୁ, ସିଝା ମଣ୍ଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚାଉଳକୁ ବାଟିକି ରଖିଛୁ, ନଡ଼ିଆକୁ ବି କୋରେଇକି ରଖିଛୁ, ଏଠି ଅଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛୁ, ଆଉ କିଛି ଗୁଡ଼ ରଖିଛୁ। ତ ଚାଲନ୍ତୁ ସିଝା ମଣ୍ଡା ବନେଇବା। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇକି ତାକୁ ତତେଇବା। କଡ଼େଇ ତାତିଗଲା ପରେ ପ୍ରଥମେ ତାପରେ ଆମେ ସିଝା ମଣ୍ଡା ବନେଇବା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ ଆମର ପୁରଟା କେମିତି ବନା ହେଉଛି, ମମି ବନାଉଛନ୍ତି। ନଡ଼ିଆ ପକାଇ ସାରିଲା ପରେ ତାପରେ ଆମେ ସେଥିରେ ଗୁଡ଼ ପକାଇବା। ଦେଖନ୍ତୁ, ନଡ଼ିଆରେ ଗୁଡ଼ ପକାଇ ସାରିଲା ପରେ ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ଆମ ପୁର ପ୍ରସ୍ତୁତ କରାଯାଉଛି। ନଡ଼ିଆରେ ଗୁଡ଼ ଭଲ ଭାବେ ମିଶି ସାରିଲାଣି। ଦେଖନ୍ତୁ, ନଡ଼ିଆ ପୁର ହେଇ ଆସିଲାଣି। ତାପରେ ଆମେ ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇବା ଆଉ ତାକୁ ଭଲକି ଘାଣ୍ଟିବା। ଦେଖନ୍ତୁ, ନଡ଼ିଆ ପୁର ହେଇ ଆସିଲାଣି। ଦେଖନ୍ତୁ, ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଯେହେତୁ ପୁର ହେଇଯାଇଛି। ଆମର ପୁର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଚାଲ ମଣ୍ଡା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଲଗେଇକି ସେଥିରେ କଡ଼େଇ ବସେଇବା। ତାପରେ ସେଥିରେ କିଛି ପାଣି ଦେବା। ତାପରେ ଆମେ ସେଥିରେ କିଛି ଲୁଣ ପକାଇବା। ମଣ୍ଡା ପିଠାରେ ବାସ୍ନା ଆସିବା ପାଇଁ ସେଥିରେ ଆମେ କିଛି ଘିଅ ପକାଇବା। ଦେଖନ୍ତୁ, ଘିଅ ପକାଇ ସାରିଲା ପରେ ତାପରେ ଆମେ ସେଥିରେ ସୋଦୁଅକୁ ପକାଇବା। ଦେଖନ୍ତୁ, ସୋଦୁଅକୁ ପକାଇକି ଟିକେ ଘାଣ୍ଟି ଘାଣ୍ଟି ଦେବା। ମଣ୍ଡା ପିଠା ଆମେ ଚୁନାରେ ବି ବନେଇ ପାରିବା ଆଉ ଏମିତି ବି ବନେଇ ପାରିବା। ସୋଦୁଅକୁ ଏମିତି ଘାଣ୍ଟି ଘାଣ୍ଟି ଦେବେ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ସେ ଗେଟା ହେଇଯିବ, ଲାଗିଯିବ ବି। ଦେଖନ୍ତୁ କେମିତି ଯନ୍ତଣୀ ପ୍ରସ୍ତୁତ ହେଉଛି। ସୋଦୁଅରୁ ପାଣି ମରି ମରି ଆସିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ। ଦେଖନ୍ତୁ କେମିତିକା ହେଇଗଲା ଘାଣ୍ଟି ଘାଣ୍ଟି। ଆପଣମାନେ ବି ଏମିତି ଘାଣ୍ଟିକି କରିବେ। ଏବେ ଆମ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ତାକୁ 10 ମିନିଟ୍ ପାଇଁ ଘୋଡ଼ଣୀକୁ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ହେଇସାରିଛି। ଆମ ଯନ୍ତଣୀଟା ହେଇଯାଇଛି ପୁରା ଭଲ ଭାବେ। ଏବେ ଚାଲନ୍ତୁ ଆମେ ତାକୁ ଚକଟିବା ଆଉ ମଣ୍ଡା ବନେଇବା। ଦେଖନ୍ତୁ, ମମି ଚକଟୁ ଯନ୍ତଣୀକୁ ମମି ଭଲ ଭାବେ ଚକଟି ଦେଇଛନ୍ତି। ଦେଖନ୍ତୁ, ଏବେ ଚାଲ ତାକୁ ଗଢ଼ିବା। ତ ଦେଖନ୍ତୁ ମମି କେମିତି ଗଢ଼ୁଛନ୍ତି। ଦେଖନ୍ତୁ, ଆମ ଗଢ଼ା ସରିଯାଇଛି। ଏବେ ଚାଲନ୍ତୁ ତାକୁ ସିଝେଇବା। ତାପରେ ଗ୍ୟାସ୍ ଅନ୍ କରିକି ପ୍ରଥମେ ଷ୍ଟିମରଟା ବସେଇବା। ତାପରେ ସେଥିରେ ପାଣି ଦେବା ଆଉ ବାମ୍ଫ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ବାମ୍ଫ ବାହାରି ଆସିଲାଣି। ଏବେ ପିଠା ସବୁକୁ ସେଥିରେ ରଖିବା। ଦେଖନ୍ତୁ କେମିତି ଥୁଆ ହେଉଛି ସବୁ। ଦେଖନ୍ତୁ, ପିଠା ସବୁ ଥୁଆ ହେଇସାରିଲାଣି। ଏବେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ତାକୁ ବାମ୍ଫରେ ସେକିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମର ହେଇ ଆସିଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ତାକୁ ଖୋଲିକି ଦେଖିବା ହେଇଛି କି ନାହିଁ। ତ ଚାଲନ୍ତୁ ଖୋଲିବା ତାକୁ। ଦେଖନ୍ତୁ କେତେ ସୁନ୍ଦର ବାଗରେ ହେଇ ଆସିଛି। ପ୍ରସ୍ତୁତ ହେଇଗଲା ଆମ ସିଝା ମଣ୍ଡା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ବନେଇ ପାରିବେ ଏମିତିକା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମମତା କିଚେନକୁ ସବସ୍କ୍ରାଇବ୍ କରନ୍ତୁ।